ଶୀତଦିନ ଆସିଗଲା। ସମସ୍ତଙ୍କୁ ଛାତ ଉପରେ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଆମର ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ମୋବାଇଲ ଧରିକି ଖାଇବାଟା ଗୋଟେ ଫେମସ୍ ସମସ୍ତଙ୍କର। କିନ୍ତୁ ଇଏ ଦୁଇ ଜଣଙ୍କ ତ ମୋବାଇଲ ଦେଖା ସଇଲା ତ ବଦମାସି ଆରମ୍ଭ ହେଇଗଲା। ଏମାନଙ୍କ କଥା ନ କହିଲେ ସରେ। ଏ ଦେଖୁନାହାନ୍ତି କେମିତି ତାର ବଦମାସି କରୁଛି। ତାପରେ ଗଛ ମୂଳରେ ଆମ ଖାଉଥିବାର ଦେଖି ବିଲେଇ ଗୋଟେ ଆସି ଲୁଚି ଲୁଚି ତାର ଅନଉଥାଏ। ବିଲେଇ ଭାଗ୍ୟ ଖରାପ, ଆଜି ଗୁରୁବାର, ସେ ମନ ଦୁଃଖରେ ତାର ପଳେଇଲା। ଦେଖିଲା ଶୁଖୁଆ ଫୁକୁଆ କିଛି ହେଇନି, ଆଉ କ'ଣ କରିବ? ଗଛରେ ଗୋଟେ ଛୋଟିଆ କଖାରୁ ଦେଖୁ ଦେଖୁ ମୋର ନଜରରେ ଆସିଗଲା, ତା ସାଇଡ଼୍ରେ ଗୋଟେ ଲାଲ ଲାଲ ଜିନିଷ ଗୋଟେ କ'ଣ ଅଛି। ଏଇଟା କ'ଣ? ବେଲୁନଟା। ମୁଁ ଭାବିଲି ବେଲୁନଟା କିଏ ପକେଇଲା? ଓ, ଏଇ ମାଷ୍ଟରାଣୀ ଆସି ଅଛି କି? ଏଇ ସବୁ ୟାରି କାମ, କଖାରୁ ଗଛରେ ବେଲୁନ। ଇଏ ଯେଉଁ ଏଇ କାରସାଦି କରୁଛି, ପାଠ ଲେଖୁଛି ପାଇପ୍ରେ ଆଣିକି ପାଣି ପୁରେଇକି, ଆଉ ବେଲୁନଟା ସେ ହିଁ ପକେଇଥିବ, କାରଣ ସିଏ ହିଁ ଏଇଖିଣା କାଢ଼ିବ। ଦେଖନ୍ତୁ କେମିତି ଫାଇନାଲ୍ ସେ ବେଲୁନ କାଢ଼ି ପାରିଲାନି, ମୋତେ ହିଁ କାଢ଼ିବାକୁ ପଡ଼ିଲା। ଦେଖନ୍ତୁ, ବେଲୁନ କାଢ଼ିଲି ଯେମିତି, କେତେ ଶୀଘ୍ର ମୁଁ କାଢ଼ିଲି, ସେ କେତେ ଶୀଘ୍ର ଦୁଇ ଜଣ ଦୌଡ଼ିକି ଆସୁଛନ୍ତି ନେବା ପାଇଁ। ତାପରେ ସିଏ ତାର ବେଲୁନ ସାନ ଝିଅ ନେଇଗଲା, ଇଏ ତାର ରାଗିକି ପିଟା